ଆଜି ଆମର ମୁଖ୍ୟ ଶାସନ ସଚିବ ବିଭିନ୍ନ ଜିଲ୍ଲା କଲେକ୍ଟରମାନଙ୍କୁ ଆଉ CDMଙ୍କୁ ଏ ବିଷୟରେ ସେନ୍ସିଟାଇଜ୍ କଲେ ଏବଂ ସେମାନେ କ'ଣ କ'ଣ କରିବା ଉଚିତ, କାରଣ ଏଇ କରୋନା ଭାଇରସ୍ କଣ୍ଟେନମେଣ୍ଟ ପାଇଁ କ'ଣ କ'ଣ କରିବା ଉଚିତ ତା ପାଇଁକି ସେ ଆଡ଼ଭାଇସ୍ କଲେ ଏବଂ ଆଡ଼ଭାଇସ୍ କଲେ, କାରଣ କ'ଣ କ'ଣ ବ୍ୟବସ୍ଥା ହେଇଛି ବିଭିନ୍ନ ସ୍ତରରେ ତାକୁ ରିଭ୍ୟୁ କଲେ ଏବଂ ଆଉ କ'ଣ କରିବାକୁ ହେବ ସେ ବିଷୟରେ ନିର୍ଦ୍ଦେଶ ବି ଦେଲେ।